କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଠାରେ ଲଘୁଚାପ ବର୍ଷା ସହ ମାଓବାଦୀଙ୍କ ସହିଦ ସପ୍ତାହ ଆଜିଠାରୁ ଆରମ୍ଭ ହୋଇଥିଲେ ମଧ୍ୟ କାଉଡ଼ିଆ ବୋଲବମ୍ ଭକ୍ତମାନେ କାହାକୁ ଖାତିର ନକରି ଗୁପ୍ତେଶ୍ୱର ପୀଠକୁ ଯାଉଥିବାର ଦେଖିବାକୁ ମିଳିଛି। ସବୁ ମାସଙ୍କ ମଧ୍ୟରେ ଶ୍ରାବଣ ମାସ ବହୁତ ପବିତ୍ର ମାସ। ଏହି ପବିତ୍ର ଶ୍ରାବଣ ମାସରେ ଜଳ ନେଇ ଶିବଲିଙ୍ଗରେ ଜଳାଭିଷେକ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯାହାକୁ ନେଇ ଶ୍ରାବଣ ମାସରେ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ବୈପାରିଗୁଡ଼ା ଗ୍ରାମକୁ ଆସି ଗୁପ୍ତେଶ୍ୱର ଶୈବପୀଠରେ ଜଳାଭିଷେକ ନିମନ୍ତେ ଶନିବାର ଠାରୁ ସୋମବାର ପର୍ଯ୍ୟନ୍ତ ବୈପାରିଗୁଡ଼ା ଜୟପୁର ରାସ୍ତାର କଟା ଛକ ବ୍ରିଜ୍ରୁ ଜଳଭାର ଉଠାଇବା ନିମନ୍ତେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହାଦେବଙ୍କ ସମ୍ପର୍କିତ ବିଭିନ୍ନ ନାରା ଦେଇ ଭକ୍ତିଭାବନା ନେଇ ମାନସିକଧାରୀ ଶିବଭକ୍ତମାନେ ଦଳ ଦଳ ହୋଇ ଶିବ ଭଗବାନଙ୍କ ବିଭିନ୍ନ ଭଜନ ଗୀତ ଲଗାଇ ଯାତ୍ରା କରୁଥିବାର ଦେଖିବାକୁ ମିଳୁଥିଲା, ଯାହାକୁ ନେଇ 35 କିଲୋମିଟର ରାସ୍ତା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରହିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।